ହାଇ ଫ୍ରେଣ୍ଡସ୍, ମୋ ନୂଆ ଗୀତ ରିଲିଜ୍ ହେଇସାରିଛି, ଯାନା ଆଉ ମାଉସୀ ଘର। ଏ ଗୀତକୁ ଆପଣମାନେ ପାଇପାରିବେ ଡିପି ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। DPMUZIK, DPMUZIK, DP music YouTube ଚ୍ୟାନେଲରେ। ଗୀତର ଟାଇଟଲ୍ ହେଉଛି ଯାନା ଆଉ ମାଉସୀ ଘର। ଏ ଗୀତ ଗୋଟେ ବହୁତ ଗୋଟେ ବ୍ୟୁଟିଫୁଲ୍ ଥିମ୍ ନେଇ ବନା ହେଇଛି। ଯେମିତିକି ଆପଣମାନେ ଜାଣିଥିବେ, ରଥଯାତ୍ରାରେ ଯେତେବେଳେ ଶ୍ରୀମନ୍ଦିରରୁ ଜଗନ୍ନାଥ ପଳାନ୍ତି, ମାଉସୀ ମା ଘର ପଳାନ୍ତି, ସେଇ ସମୟରେ ଗୋଟେ ଭକ୍ତ ମାନେ ତାର ଭାବନାକୁ କେମିତି ଏକ୍ସପ୍ରେସ୍ କରୁଛି ଯେ ହେ ଜଗନ୍ନାଥ, ତମେ ମାଉସୀ ମା ଘରକୁ ଗଲା ପରେ ବଡ଼ଦାଣ୍ଡ ଶ୍ରୀହୀନ ହେଇଯିବ, ଆମର ଶ୍ରୀମନ୍ଦିରଟା ଶ୍ରୀହୀନ ହେଇଯିବ, ଏଠି ଆଉ ଲୋକ ଏତେ ଗହଳି ଦେଖାଯିବନି, 22 ପାହାଚ ସୁନସାନ ହେଇଯିବ, ଆନନ୍ଦ ବଜାରରେ ଆଉ ଅବଢ଼ା ମିଳିବନି, ଅବଢ଼ା ରୋଷେଇ ହେବନି। ତୁ କେମିତି ଛାଡ଼ିକି ପଳାଉଛୁ, ମାନେ ଶ୍ରୀମନ୍ଦିର କେମିତି ଛାଡ଼ି ପଳାଉଛୁ? ତୁ ଗଲା ପରେ କେମିତି ଏଠି ସବୁ ମାନେ ଲୋକମାନେ ତତେ କେତେ ଏଠି ଖୋଜିବେ, ଲୋକମାନେ ଶ୍ରୀମନ୍ଦିରରେ ତତେ ଦର୍ଶନ କରିପାରିବେନି, ତତେ ରତ୍ନବେଦୀରେ ପାଇପାରିବେନି। ଏଇସବୁ ଗୋଟେ ବହୁତ ବ୍ୟୁଟିଫୁଲ୍ ଥିମ୍ ନେଇ ଗୀତକୁ ବନା ହେଇଛି। ଗୋଟେ ବହୁତ ସୁନ୍ଦର ଗୀତ ହେଇଛି। ଗୋଟେ ଭକ୍ତ ତାର ଭାବନା, ମାନେ ଜଗନ୍ନାଥ ତାଙ୍କ ମାଉସୀ ମା ଘରକୁ ଯେତେବେଳେ ଯିବାକୁ ବାହାରୁଛନ୍ତି, ଭକ୍ତ ଠାକୁରଙ୍କୁ କହୁଛି, ହେ ଜଗନ୍ନାଥ, ତମେ ଆଉ ମାଉସୀ ମା ଘରକୁ ଯାଅନି। ସେଇଥିପାଇଁ ଏଇ ଗୀତର ଟାଇଟଲ୍ ଅଛି ଯାନା ଆଉ ମାଉସୀ ଘର। ଏଇ ଟାଇଟଲ୍ରେ ଗୀତ ବନା ହେଇଛି। ବହୁତ ମାନେ ବହୁତ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚୟ ଗୀତ ଥରେ ଶୁଣିବେ। ମୁଁ ଆଶା କରେ ଏ ଗୀତ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଏ ଗୀତକୁ ଦେଖନ୍ତୁ, ଡିପି ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ, ଏ ଗୀତକୁ ଦେଖନ୍ତୁ ଏବଂ ଗୀତ କେମିତି କ'ଣ ହେଇଛି, ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ, ଯେଉଁଥିରେ କି ମୁଁ ଏନକରେଜ୍ ହେବି ଆହୁରି ଭଲ ଭଲ ଗୀତ ଆପଣମାନଙ୍କୁ ଭେଟି ଦେବା ପାଇଁ। ଆପଣଙ୍କ ଅପେକ୍ଷାରେ ରହିଲି। ଗୀତଟିକୁ ନିଶ୍ଚୟ ଶୁଣିବେ, କେମିତି ଲାଗିଛି କମେଣ୍ଟ ନିଶ୍ଚୟ କରିବେ। ଆପଣମାନେ ବହୁତ ସାରା କମେଣ୍ଟ ଦେଲା ପରେ ମୋତେ ଗୋଟେ ଏନକରେଜମେଣ୍ଟ ମିଳିବ ଯେ ନେକ୍ସଟ ଆଉ ଗୋଟେ ଭଲ ଗୀତ କରିବା ପାଇଁ। ସୋ ଆପଣଙ୍କ ଅପେକ୍ଷାରେ ରହିଲି। Thank you so much. ଗୀତର ଡେସ୍କ୍ରିପସନ୍ ମଧ୍ୟ, ଗୀତର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଉଛି, ଟ୍ରାଏ କରୁଛି ଦେବା ପାଇଁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ ଥିବ, ନହେଲେ ଆପଣମାନେ ଡିପି ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇ ମଧ୍ୟ ସର୍ଚ୍ଚ କରିପାରିବେ। DPMUZIK, DP music YouTube channel. Thank you.